ଅକ୍ଟୋବର 16 ତାରିଖ ବୁଧବାର ବିଜେଡି ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ସାରା ରାଜ୍ୟରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେଡି ପକ୍ଷରୁ କାଉନସିଲର ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳେ ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଥିଲା। ସେହିପରି ରାଣୀପାଟଣା ସ୍ଥିତ ବ୍ଲାଇଣ୍ଡ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ କେକ୍ କାଟିବା ସହ ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ପୌର ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ଗିରି, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଆରବାନ୍ କୋଅପରେଟିଭ୍ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର ପ୍ରମୁଖ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ଏବଂ ନିରାମୟ ଜୀବନ କାମନା କରିବା ସହ ନବୀନ ପଟ୍ଟନାୟକ ପୁଣି କ୍ଷମତାକୁ ଫେରିବେ ବୋଲି ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀମନ ଦାସ ମହାପାତ୍ରଙ୍କ ସମେତ ବହୁ ନବୀନ ପ୍ରେମୀ ଯୋଗ ଦେଇଥିଲେ। ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 79ତମ ଜନ୍ମଦିବସ ଅବସରରେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏକ ଆମେ ରାଧାକୃଷ୍ଣ ମନ୍ଦିର ପାଖରେ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସେଠି ପୂଜା ଅର୍ପଣ କରିଥିଲୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆଜି ବ୍ଲାଇଣ୍ଡ ବିଦ୍ୟାଳୟରେ ଆସି ଆମେ ଫଳ ବଣ୍ଟନ ଏବଂ ଟିଫିନ୍ ବ୍ୟବସ୍ଥା କରି ତେଣୁ କରିଥିଲୁ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏବଂ ମା' ଦୁର୍ଗାଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ ରହନ୍ତୁ। ସେ ଓଡ଼ିଶାବାସୀଙ୍କୁ ଯେଉଁଭଳି 24 ବର୍ଷ ଧରି ସୁଶାସନ ଦେଇଥିଲେ ସେଭଳି ସେବାରେ ମଧ୍ୟ ରୁହନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଥାଉ। ଓଡ଼ିଶାର ପ୍ରତ୍ୟେକଟି ନାଗରିକ ତାଙ୍କୁ ଅନୁଭବ କରୁଛନ୍ତି ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଦେଖନ୍ତୁ ଆମ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର 79ତମ ଜନ୍ମଦିବସ ପାଳନ କରାହେଉଛି। ସବୁଆଡ଼େ ଯେମିତି ପାଳନ କରାଯାଉଛି ଏଠି ମଧ୍ୟ ବାଲେଶ୍ୱରର ଏଇ ଦିବ୍ୟାଙ୍ଗ ସ୍କୁଲରେ ମଧ୍ୟ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନେ କୁନି କୁନି ପିଲାମାନେ ଦିବ୍ୟାଙ୍ଗ ପିଲାମାନଙ୍କ ଗହଣରେ ଆଜି ତାଙ୍କର ଜନ୍ମଦିନ ପାଳନ କରାହେଉଛି। ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଲୋକଙ୍କର ହୃଦୟରେ ବାସ କରୁଥିଲେ ଏବଂ ହୃଦୟର ଯିଏ ନେତା ତାଙ୍କର ଜନ୍ମଦିନ ଆଜି ପାଳନ କରୁଛୁ। ସେ ଲୋକଙ୍କ ପାଇଁ ଯେତେ କାମ କରିଛନ୍ତି ଆଜି ଲୋକମାନେ ଘୁରୁଛନ୍ତି, କାହିଁକିନା ବର୍ତ୍ତମାନ ସରକାର ବଦଳିଛି। ତଥାପି ତାଙ୍କର କାମ, ତାଙ୍କର ଯେଉଁ କରିବାର କାମ, କରିବାର ଶୈଳୀ, ତାଙ୍କର ଯେଉଁ ସାଧାରଣ, ଅତି ସାଧାରଣ ଭାବରେ ତାଙ୍କର ଜୀବନଶୈଳୀ ଆଜି ତାଙ୍କୁ ମନେ ପକାଉଛି, ସମସ୍ତେ ମନେ ପକାଉଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ଭଗବାନଙ୍କ ଠାରେ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହୁଅନ୍ତି। ଆହୁରି ଆଗାମୀ ଦିନରେ ଆସୁଛି, ଦିନରେ ତାଙ୍କର ପୁଣି ଶାସନ ଆସୁ, ଆମେମାନେ ନିଶ୍ଚିତ ଭାବେ ତାଙ୍କର ଛତ୍ରଛାୟା ତଳେ ଆମେମାନେ ସମସ୍ତେ ଏକଜୁଟ, ଆମେ ଆଜି ବିଜୁ ପରିବାର ସମସ୍ତେ ଏକାଠି ହୋଇ ଏଠି ପାଳନ କରୁଛୁ। ବିଜୁ ଜନତା ଦଳର ଯିଏକି ଆମର ସଭାପତି, ଆମ ପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆମେ ସମସ୍ତେ ଆଜି ଆମ ସମସ୍ତଙ୍କ ତରଫରୁ ସାର୍ଙ୍କ ପାଇଁ ଆଜି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ, ସାର୍ ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ତାଙ୍କ ଦେହ ସବୁବେଳେ ଭଲରେ ରହୁ, ଆଉ ସବୁବେଳେ ଓଡ଼ିଶାବାସୀକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ସେ ରହିଥାନ୍ତି, ଆଉ ସମସ୍ତଙ୍କ ହୃଦୟରେ ମଧ୍ୟ ଏତେ ପର୍ଯ୍ୟନ୍ତ ମଧ୍ୟ ଆମ ପ୍ରିୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଆଜି ଆମେ ରାଧାକୃଷ୍ଣ ମନ୍ଦିରରେ ଆଜି ତାଙ୍କ ପାଇଁ 79ଟା ଦୀପ ଲଗାଇଛୁ ଏବଂ ଆମର ରାଣୀପାଟଣାରେ ଆମର ଅନ୍ଧ ସ୍କୁଲରେ ମଧ୍ୟ ଆଜି କେକ୍ କଟା ଏବଂ ତାଙ୍କୁ ବିସ୍କୁଟ କୁଡ଼ିଆ ମଧ୍ୟ ଆଜି ବଣ୍ଟନ କରାଯାଇଛି। ଆମେ ସମସ୍ତେ ଆଜି ଏକଜୁଟ ହୋଇ ଆମକୁ ଆଜି ବହୁତ ଖୁସି ଲାଗୁଛି ଯେକି ସାର୍ଙ୍କର ଆଜି ଜନ୍ମଜୟନ୍ତୀ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ସାର୍ଙ୍କ ହୃଦୟରେ ଆମେ ସବୁବେଳେ ଏମିତି ଥାଉ, ସାର୍ ବି ମଧ୍ୟ ଆମ ହୃଦୟରେ ଏମିତି ଥାଉଛୁ। ଜୟ ଜଗନ୍ନାଥ। ସର୍ବପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯିଏ ସଭାପତି, ସର୍ବପ୍ରଥମେ ଆମେ ମନ୍ଦିରରେ ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା, ତା'ପରେ ଯେଉଁ ରାଣୀପାଟଣାର ଦୃଷ୍ଟିହୀନ ବିଦ୍ୟାଳୟ ଅଛି ଏଠି ଫଳ ବଣ୍ଟନ କରାଗଲା, କେକ୍ କଟାଗଲା। ତେଣୁ ମୁଁ ଠାକୁରଙ୍କ ପ୍ରାର୍ଥନା କରିବି ସେ ନିରୋଗ ରୁହନ୍ତୁ ଓ ଦୀର୍ଘ ଜୀବନ ଯାପନ କରନ୍ତୁ। ନବୀନଙ୍କର ଜନ୍ମଦିନ ସାରା ଓଡ଼ିଶା ଆଜି ତାକୁ ମନାଉଛି। ଆମେ ବି ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏବଂ ଯୁବ ଛାତ୍ର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି।
आम प्रभु जगन्नाथ पाखे प्रार्थना करचे सी दीर्घ जीवन तक कामना करचे सुस्थ रुहतु एवं जो 24 वर्ष जो भाई भाव में सी सुशासन ओडिशावासी आगामी दिन में सी पुणी थे मुख्यमंत्री हुंतु एवं पुणी जो शासन देते पुणी पुनरावृत्ति करूँ यही प्रार्थना आम समस्ते प्रभु जगन्नाथ पाखे करूचे आज ये आम जो दिव्यांग स्कूल अच्छी राणीपाटना से जन्मदिन पालन करमर राणीपाटना सरी आम जो अच्छी राजा बगीचा मंदिर अच्छी राधाकृष्ण मंदिर से पूजा अर्चना और अणाशीतम जन्मदिन अणाशी दीप जाली विजु जनता दल बालेश्वर जिलार समस्त कर्मकर्ता दीर्घ जीवन कामना करते हैं।